ସେଇଟା ତ ନିହାତି ଭାବରେ ମୋ ଡାଇଲଗ୍ ଅଛି, ରାଣୀମଡ଼ା ଯୋଉଠି ନାଚିବ ସେଠି ଗୋଟାଏ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଏଇଥିପାଇଁ ଯେ ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଛି ଯେ ମୁଁ କୌଣସି କାହା ବିଷୟରେ କିଛି କହିବିନି କି ଭାଷା କହିବିନି। ମୁଁ ବି କହି ରଖୁଛି ସମସ୍ତଙ୍କୁ, ମୋ ପଛରେ କେହି ଲାଗନି, ମୁଁ ବି କାହା ପଛରେ ଲାଗିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ସମାଜକୁ ଖରାପ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ନିହାତି ଭାବରେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ବହୁତ ଖୁସିର କଥା ଇଏ ଯେ ମୋ ପାଇଁ ଯେଉଁ ଖଣ୍ଡଗିରି ରାଣୀପଣ୍ଡାକୁ ବ୍ୟାନ୍ ହେଇଥିଲା ସେଇ ଖଣ୍ଡଗିରିରେ, ସେଇ ଖଣ୍ଡଗିରିକୁ ନେଇ ଟାଇଟେଲ୍ ବନା ହେଇଛି ରାଣୀପଣ୍ଡାକୁ ଖଣ୍ଡଗିରି ମାନେ ନାଟକ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ସମସ୍ତଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରହିଛି। ଆଜି ସମସ୍ତେ ଆସୁଛନ୍ତି ନାଟକ ଦେଖିବା ପାଇଁ ଏବଂ ମୋ ଅଭିନୟ ଦେଖିବା ପାଇଁ, ବହୁତ ଖୁସି ଅଛି। ମୁଁ ନିହାତି ଭାବରେ ଆଶା ରଖିବି ସମସ୍ତଙ୍କୁ ଏ ନାଟକଟି ଭଲ ଲାଗିବ, ହୃଦୟକୁ ଛୁଇଁବ। ଆଜ୍ଞା, ଖଣ୍ଡଗିରି ରାଣୀପଣ୍ଡା ମନା କିଛି ଦିନ ତଳେ ବାଦ ହେଇଥିଲେ, ସେଇ ଖଣ୍ଡଗିରି ପଡ଼ିଆରେ ଆଜି ରାଣୀପଣ୍ଡାର ହାଉସଫୁଲ ଯାଉଛନ୍ତି, ଆଉ ଯେଉଁମାନେ ବିରୋଧ କରୁଥିଲେ ଆଜି ସେମାନେ ନାହିଁ। ଏଇଟା ଟାଇମ୍ ଟାଇମ୍ କା ବାତ୍ ହେ ଯାହା କୁହାଯାଏ, ତେଣୁ ସତ୍ୟ କ'ଣ ଅଛି ନାଟକରେ, ସତ୍ୟ ଘଟଣା ନିହାତି ଭାବରେ ଲୋକମାନେ ଏଇ ନାଟକରେ ଦେଖିବାକୁ ପାଇବେ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଅଧାରୁ କେହି ଉଠିକି ଯାଆନ୍ତୁ ନାହିଁ, ନାଟକର ଶେଷ ପର୍ଯ୍ୟନ୍ତ ନ ଦେଖିଲେ ନାଟକର କୌଣସି ଯଥାର୍ଥ ଆପଣମାନେ ବୁଝିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋର ଏତିକି ଆଶା। ଯେପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପ୍ରତି ରହିଛି, ସେ ପର୍ଯ୍ୟନ୍ତ ନାଟକ ସବୁ ରାତି ଧରି ଚାଲିବ।